ହେବନି। ହଉ, ତ ପଇସା ଜମା କରିଦେଇ ଆସିବି। ବିଜୟ ବାବୁ କହୁଥିଲେ କି? ହଁ, ହେଲେ ଆପଣ କିଏ? ଆମେ ଏୟାରଟେଲ୍ ଅଫିସରୁ କହୁଥିଲୁ। ଆପଣଙ୍କର ଗୋଟେ ଲଟେରୀ ଲାଗିଛି। କି ଲଟେରୀ? ଆପଣଙ୍କର ନିଜର ଜମି ଅଛି? ହଁ, ଅଛି। ତାହେଲେ ତ ଭଲ ହେଲା। ଆପଣଙ୍କ ଜମିରେ ଗୋଟେ ଏୟାରଟେଲ୍, ଆପଣଙ୍କର ଲାଭ ହିଁ ଲାଭ। ଆପଣଙ୍କୁ ମାସକୁ 30,000 ଟଙ୍କା ମିଳିବ। ଆପଣଙ୍କ ପରିବାରରେ ଜଣକୁ ଚାକିରି ବି ସେଥିରେ ମିଳିବ। ମାସକୁ ତାର ଦରମା 12,000 ଟଙ୍କା ବି ରହିବ। କ'ଣ ଆପଣ ଏହାକୁ କରିବାକୁ ଚାହୁଁଛନ୍ତି? ଯଦି ଏତେ ସୁବିଧା ମିଳିବ, ତାହେଲେ କିଏ ବା ନ କରିବ? ତାହେଲେ ଠିକ୍ ଅଛି। ଆପଣଙ୍କର ଆଧାର କାର୍ଡ଼ର ଫଟୋ, ବ୍ୟାଙ୍କ ପାସବୁକ୍ ଫଟୋ, ନିଜର ପାସପୋର୍ଟ ସାଇଜ୍ ଫଟୋ, ଏତିକି ଜିନିଷ ଆମ ନମ୍ବରକୁ ଟ୍ରାନ୍ସଫର୍ କରନ୍ତୁ। ହେଲେ ବ୍ୟାଙ୍କ ପାସବୁକ୍ ଫଟୋ କାହିଁକି? ଆପଣଙ୍କ ଟ୍ରାଞ୍ଜାକ୍ସନ୍ ପାଇଁ ଏହା ନିହାତି ଦରକାର। ଆଚ୍ଛା ହଉ, ମୁଁ ପଠାଉଛି। ଆପଣ ଚେକ୍ କରନ୍ତୁ, ମୁଁ ପଠାଇ ଦେଇଛି। ଆଜ୍ଞା ହଁ, ଆସିଲା। ଆଚ୍ଛା, ଏବେ ଓଟିପି ନମ୍ବର ଆପଣଙ୍କ ପାଖକୁ ଗୋଟେ ଯିବ, ତାକୁ ଟିକେ ଦେବେ। ହଉ ଆଜ୍ଞା, ଦେଉଛି। ଆଜ୍ଞା, ଦେଖନ୍ତୁ, ଗୋଟେ ଓଟିପି ନମ୍ବର ଗଲା, ଦେଲେ ଟିକେ। 296542। ଧନ୍ୟବାଦ ସାର୍, ଏବେ ଆମେ ରହିଲୁ। ଦେଖିଲୁ, ମୋ ଆକାଉଣ୍ଟରୁ କ'ଣ ସବୁ ପଇସା କଟିଗଲା। ଆପଣଙ୍କ ପଇସାରେ ସେ ଠକର ନଜର, ହୁସିଆର ହେଲେ ତୁମେ ଜିତିବ ଯେ ଗଣ। ମୋ କଥା ଶୁଣିଲେ ଆଜି ବିରକ୍ତି ଲାଗିବ, ଚକୁଳିଆ ପଣ୍ଡା ଗୀତେ ସବୁ କହିଦବ, ଏ ପଣ୍ଡା ସବୁ କହିଦବ। ଧ୍ୟାନ ଦେଇ ଶୁଣନ୍ତୁ, ପଣ୍ଡା ସବୁ କହିକି ଯିବ। କଲେ ସେ ସୁଧୁରେଇ ତ ରୁହ, ପ୍ରତି ଉତ୍ତରରେ ତୁମେ କିଛି ତ ନ କୁହ। କାନ୍ଦୁଥିବ ବାପା ମୋର କଇ କଇ ହୋଇ, ପରେ ଭାବିଲେ ବି କିଛି କରିହେବ ନାହିଁ, ଆହା କରିହେବ ନାହିଁ। ୟା କାମ ତ ହେଇଗଲା, ଏବେ ଆଉ ଗୋଟେ ଶିକାର ଖୋଜିବାକୁ ପଡ଼ିବ। ଏଇ, ସେ ଘର ଭିତରେ କଣ କରୁଛୁ? ପାଠ ପଢୁଛୁ ନା ଖାଲି ମୋବାଇଲ ଧରି ବସୁଛୁ? ହଁ ହଁ, ମୁଁ ପାଠ ପଢୁଛି, ମତେ ଡିଷ୍ଟର୍ବ କରନା। ହ୍ୟାଲୋ। କାବ୍ୟା ମ୍ୟାଡ଼ାମ କହୁଥିଲେ? ଆପଣ କିଏ? ସେଇଟା ଜାଣିବା ଆପଣଙ୍କ ପାଇଁ ଜରୁରୀ ନୁହେଁ। ଆପଣଙ୍କୁ ମୁଁ କିଛି ଫଟୋ ପଠାଉଛି, ଆପଣ ତାକୁ ଟିକେ ଥରେ ଦେଖନ୍ତୁ। ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ହେ ଭଗବାନ, ଆପଣ ଏ ଫଟୋ କୋଉଠି ପାଇଲେ? ସେଇଟା ଜାଣିବା ଆପଣଙ୍କର ଦରକାର ନାହିଁ। ଏଇଟା ଭାବନ୍ତୁ, ଯଦି ଏ ଫଟୋକୁ ମୁଁ ସୋସିଆଲ ମିଡିଆରେ ଛାଡ଼ିଦିଏ, ତାହେଲେ? ନା ନା, ଆପଣ ସେମିତି କରନ୍ତୁନି। ମୋ ପାଇଁ କିଛି ଅସମ୍ଭବ ନୁହେଁ କାବ୍ୟାଜୀ, ମୁଁ କିଛି ବି କରିପାରେ। ହଁ, ଯଦି ଆପଣ ମୋ କଥାରେ ରାଜି ହୁଅନ୍ତି, ହୁଏତ ମୁଁ ତାକୁ କାଟି ଦେଇପାରେ। ହଁ, ଆପଣ କୁହନ୍ତୁ, ମୁଁ କଣ କରିବି? ବେଶୀ କିଛି ନୁହେଁ କାବ୍ୟାଜୀ, ମାତ୍ର 20,000 ଟଙ୍କା। ଯଦି ମୁଁ ତାକୁ ଡିଲିଟ୍ କରିଦେଇପାରେ। ଏବେ ଆପଣଙ୍କ ହାତରେ କଥା। ପଇସା? ଏତେ ପଇସା ମୁଁ କୋଉଠୁ ଆଣିବି? ସେଇଟା ଆପଣଙ୍କ ପ୍ରୋବ୍ଲେମ୍ କାବ୍ୟାଜୀ, ସେଥିରେ ମୋର କିଛି ଆସେ ନାହିଁ। ମୋତେ ତ ବାସ୍ ମୋ ଟଙ୍କା ଦରକାର। ମୋତେ କୁହନ୍ତୁ, ମୋତେ ମିଳିବ କି ନାହିଁ? ନହେଲେ ଆଚ୍ଛା, ମୁଁ ଦଉଛି, ହେଲେ ଆପଣ ଅଫ୍ କରିଦେବେ ନା? ହଁ କାବ୍ୟାଜୀ, ଫଟୋ ମୁଁ ନିଶ୍ଚିତ ଡିଲିଟ୍ କରିଦେବି। ନମ୍ବର କଲ୍ କରୁଛନ୍ତି। ରାଗନ୍ତୁନି କାବ୍ୟାଜୀ, ଆପଣଙ୍କ କଥା ମନେ ପଡ଼ିଲା ତ ଟିକେ କଲ୍ କରିଦେଲି। ହଉ, କଣ ହେଲା କୁହନ୍ତୁ। ଆଉ କିଛି ଟଙ୍କା ଦରକାର ଥିଲା କାବ୍ୟାଜୀ। ଟଙ୍କା? ହଁ ଆଜ୍ଞା, ଟଙ୍କା ମାତ୍ର 20,000। ଆପଣ ଯଦି ଦେଇଦିଅନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା। ନହେଲେ ସେ ଫଟୋ ଏବେ ବି ଅଛି ମୋ ପାଖରେ। ହେଲେ ଆପଣ ତ କହିଥିଲେ ସେ ଫଟୋ ଡିଲିଟ୍ କରିଦେବେ ବୋଲି। କାବ୍ୟାଜୀ, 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 ଆପଣ ଏପର୍ଯ୍ୟନ୍ତ ବି ମୋତେ ଜାଣିପାରିଲେନି। ମୋତେ ବାସ୍ ଗୋଟେ କଥା କୁହନ୍ତୁ, ମୋତେ 20,000 ମିଳିବ ନା ନାହିଁ? ନା, ଏତେ ପଇସା ମୁଁ ଦେଇପାରିବିନି। ଠିକ୍ ଅଛି କାବ୍ୟାଜୀ, ତାହେଲେ ଏବେ ମୁଁ ଫୋନ୍ ରଖୁଛି। ଧନ୍ୟବାଦ। ପ୍ରଭୁ, ସେ ଠକ ମୋର ସବୁ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିଦେଲା। ଏବେ କ'ଣ କରିବି? ନଦିଆରେ କିଛି ତଥ୍ୟ ଠକେଇ ବାଲାଙ୍କୁ, ଲୁଟି ନେବେ, ଲୁଟି ନେବେ ସବୁ ଯେ ତୁମଠୁ। ଦିଅ ନାହିଁ କିଛି ତଥ୍ୟ ଅଜଣା ଲୋକଙ୍କୁ, ବ୍ଲାକମେଲିଂ କରିବେ ଯେ ତହିଁରୁ ତୁମକୁ, ଆଜି ତହିଁରୁ ତୁମକୁ। ଚିତ୍ରଗୁପ୍ତ, ଏପରି ପାପୀ ପାଇଁ ଆମର କି ଦଣ୍ଡର ବ୍ୟବସ୍ଥା ରହିଛି? ପ୍ରଭୁ, ଆକୁ ଯେତେ ଦଣ୍ଡ ଦେଲେ ବି କମ ହବ। ଗୋଟେ କାମ କଲେ ହବ ପ୍ରଭୁ। କ'ଣ ଚିତ୍ରଗୁପ୍ତ? ପ୍ରଭୁ, ଆକୁ ଯଦି ବାଲେଶ୍ୱର ପୋଲିସ ହାତରେ ହସ୍ତାନ୍ତର କରାଯାଏ, ତାହେଲେ ଠିକ ହବ। ଏହା କିପରି ସମ୍ଭବ? ପ୍ରଭୁ, ତାକୁ ଜୀବଦାନ ଦେଇ ଆଉ ଥରେ ବାଲେଶ୍ୱର ପଠେଇ ଦେଲେ ହବ। ଠିକ ଅଛି, ତାହେଲେ ଯମଗଣଙ୍କ ଦ୍ୱାରା ତାକୁ ପଠେଇ ବାଲେଶ୍ୱର ପୋଲିସଙ୍କ ହାତରେ ହସ୍ତାନ୍ତର କରିଦିଅ।